नमस्कार आपण देखछो अर्गस अपडेट आपण समोबिसनी प्रथम हेडलाइन्स मेचो कोविड मृत्युर सत रहस्य मले जते पडा हाले सते हिसाब ओडुआ कला किए संदेह ग्रहरे बालेश्वर कोरोना मृतकक संख्या अर्गस हातरे प्रमाण देखिबा एक्सक्लूसिव रिपोर्ट ଶୀତଦିନେ ଆହୁରି ମାରାତ୍ମକ ରୂପ ନେଇପାରେ କୋଭିଡ ସଂକ୍ରମଣ ଭାରତରେ ଆସିପାରେ କରୋନାର ଦ୍ୱିତୀୟ ଲହରୀ ନୀତି ଆୟୋଗ ସଦସ୍ୟ ବିକେ ପାଲଙ୍କ ଚେତାବନୀ କହିଲେ ଏବେ ବି ଦେଶର 90% ଲୋକ ସଂକ୍ରମଣ ଦୃଷ୍ଟିରୁ ସମ୍ବେଦନଶୀଳ ତିର୍ତ୍ତୋଳ ଉପନିର୍ବାଚନ ତାତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବସ୍ତ୍ରପାତ୍ରଙ୍କ ଗାଡ଼ି ଭଙ୍ଗାରୁଜା ଆନନ୍ଦ ମଣ୍ଡପ ବିଜେପି ନିର୍ବାଚନୀ ଅଫିସ ସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ତିର୍ତ୍ତୋଳ ଥାନାରେ ଏତଲା ଆଜିଠୁ ତିନି ଦିନ ରାଜ୍ୟରେ ଲଘୁଚାପ ବର୍ଷା ପାଞ୍ଚ ଜିଲ୍ଲାକୁ ବେଲ ୱାର୍ଣ୍ଣିଂ ଝଡ଼ ତୋଫାନ ସହ ବଜ୍ରପାତ ଆଶଙ୍କା ନେଇ 16 ଜିଲ୍ଲାକୁ ସତର୍କ ସୂଚନା ଜଳସମ୍ପଦ ବିଭାଗ ନଜରରେ ଦୁର୍ବଳ ନଦୀବନ୍ଧ ବ୍ୟବସ୍ଥାର ବିକଳ ଚିତ୍ର ରାଜସ୍ୱ ମନ୍ତ୍ରୀ ସୁଧା ମାରାଣ୍ଡିଙ୍କ ଅଞ୍ଚଳରୁ ଆସିଲା ଛାତି ତରା ଦୃଶ୍ୟ ଭରା ନଈରେ ଖଟିଆରେ ପାର ହେଲେ ଗର୍ଭବତୀ ଠିକ୍ ସମୟରେ ହସ୍ପିଟାଲରେ ନ ପହଞ୍ଚିବାରୁ ଜନ୍ମ ହେଲା ମୃତ ଶିଶୁ ଆଉ ତିନି ଦିନ ପରେ ଧରାପୃଷ୍ଠରୁ ଅବତରଣ କରିବେ ମା ଦୁର୍ଗା ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର ହେଲେ ଏଯାଏଁ ମୂର୍ତ୍ତି ଉଚ୍ଚତା ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ ଆଜି ଆସିବ ରାୟ ଏବଂ ଆଇପିଏଲ୍ ଇତିହାସରେ ନିଆରା ରେକର୍ଡ ଦୁଇଟି ସୁପର ଓଭର ଖେଳି ମୁମ୍ବାଇକୁ ମା ଦେଲା ପଞ୍ଜାବ 177 ରନ୍ ଟାର୍ଗେଟରେ ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 176 କରିଥିଲା କିଙ୍ଗସ୍ ଇଲେଭେନ୍ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା କେତେ ଯାହା ରାଜ୍ୟ ସରକାର ଦର୍ଶାଉଛନ୍ତି ସେଇଟା ସତ ନା ହିସାବରେ ଜାଣିଶୁଣି କରାଯାଉଛି ଅଡ଼ୁଆ ଅର୍ଗସ ହାତରେ ଲାଗିଛି ଏମିତି ପ୍ରମାଣ ଯାହା କୋଭିଡ ମୃତ୍ୟୁରେ ସଂଖ୍ୟା ଖଣ୍ଡ ଅସଲ ଚିତ୍ରକୁ ସାମ୍ନାକୁ ଆଣିଛି ଆଉ ସନ୍ଦେହ ଘରକୁ ଆସିଛି ବାଲେଶ୍ୱର କୋଭିଡ ମୃତକଙ୍କ ସଂଖ୍ୟା ଦେଖିବା ବାଲେଶ୍ୱରରୁ ଅର୍ଗସ ଏକ୍ସକ୍ଲୁସିଭ ରିପୋର୍ଟ ମିଛ କୋଭିଡ ମୃତ୍ୟୁର ସତ ରହସ୍ୟ ମିଛ କୋଭିଡ ମୃତ୍ୟୁର ସତ ରହସ୍ୟ ମଲେ ଯେତେ ପୋଡ଼ା ହେଲେ ସେତେ ହିସା ବଡ଼ୁଆ କଲା କିଏ କେତେଟା ଶବ ତଥାପି ଏଇ କରୋନା ଭିତରେ ଆଜି ହଉଛି କେତେ ପୁରା କେତେ ଶବ 189 ସନାତନ ଧର୍ମାବଲମ୍ବୀ ତା ଭିତରେ ଇସାଇ ବାଲା ବି ଯେତେ ଯାଇଛନ୍ତି ମହମ୍ମଦ ବାଲା ଯେଉଁଠିକି ଯିବା କଥା ଯାଇଛନ୍ତି ମୋ ପାଖରେ ହେଇଛି 189 ଆଉ ଗୋଟେ ହେଇଛି ଭୁବନେଶ୍ୱର ପରମିଶନ କରିକି ନେଇକି ଆସିଥିଲା ସେଟା ବାପା ଯେ ହେଇଛି ସତ୍କାର କରିବା ପାଇଁ ଅରୁଣ କୁମାର କରଙ୍କ ଏହି ବୟାନ ହିଁ ଖୋଲି ଦେଇଛି ବାଲେଶ୍ୱରରେ କୋଭିଡ ମୃତ୍ୟୁ ସଂଖ୍ୟାର ଅସଲ ଖେଳକୁ ପଦାରେ ପକାଇଛି ସରକାରଙ୍କ ସଂଖ୍ୟା ଲୁଚାଇବାର ପ୍ରୟାସ ନଜର ପକାନ୍ତୁ ଓଡ଼ିଶା କୋଭିଡ ଡ୍ୟାସବୋର୍ଡ ଉପରେ ଏଠାରେ ଉଲ୍ଲେଖ କରାଯାଇଛି ବାଲେଶ୍ୱରରେ 18 ଅକ୍ଟୋବର ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 62 ହେଲେ ଅରୁଣ ବାବୁ କହୁଛନ୍ତି ସେ 199 କୋଭିଡ ମୃତକଙ୍କ ଶବ ସତ୍କାର କରିଛନ୍ତି ଅରୁଣ କୁମାର କର ହେଉଛନ୍ତି ମୁକ୍ତି ଦ୍ୱାରର ମୁଖ୍ୟ ସେବକ ବାଲେଶ୍ୱର ମୁକ୍ତି ଦ୍ୱାରରେ ହିଁ କୋଭିଡ ମୃତକଙ୍କ ଶବ ସତ୍କାରର ପାଇଁ ରହିଛି ଅନୁମତି ଇଏ ତ ଗଲା ସାକ୍ଷୀଙ୍କ ବୟାନ ଏବେ ନଜର ପକାଇବା ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ ଇଏ ହେଉଛି ମୁକ୍ତି ଦ୍ୱାର ଶ୍ମଶାନର ରେକର୍ଡ ଏଥିରେ କୋଭିଡ ମୃତକଙ୍କ ନାଁ ତାଙ୍କ ଫୋନ ନମ୍ବର ମୃତଦେହ କେଉଁ ହସ୍ପିଟାଲ ଅଣାଯାଇଛି ତାହା ଉଲ୍ଲେଖ କରାଯାଇଛି କୋଭିଡରେ ଏମାନଙ୍କର ମୃତ୍ୟୁ ହୋଇଥିବା ବି ଉଲ୍ଲେଖ ରହିଛି ତା ସହିତ ଏଥିରେ ସରକାରୀ ବାବୁଙ୍କର ଦସ୍ତଖତ ବି ରହିଥିବା ସେ କହୁଛନ୍ତି ଅର୍ଗସ ହାତରେ ଲାଗିଥିବା ଏହି ଦସ୍ତାବିଜ କହୁଛି ବାଲେଶ୍ୱରରେ କୋଭିଡ ମୃତ୍ୟୁ ସଂଖ୍ୟା ମାତ୍ର 62 ନୁହେଁ ଯଥେଷ୍ଟ ଅଧିକ ଆମ ହାତରେ ଯେତିକି ଡକ୍ୟୁମେଣ୍ଟ ରହିଛି ସେଥିରେ କୋଭିଡ ସଂଖ୍ୟା 110ରୁ ଅଧିକ ଆଉ ଯିଏ ଶବ ସତ୍କାର କରିଛନ୍ତି ସେ କହୁଛନ୍ତି କରୋନା ସମୟରେ ସେ 199 ଶବ ସତ୍କାର କରିସାରିଲେଣି ଆଉ ଜଣଙ୍କ ପିଛା 2500 ହିସାବରେ ପ୍ରାୟ 5 ଲକ୍ଷ ଟଙ୍କା ତାଙ୍କର ପାଇବାର ଅଛି ବୋଲି ବି କହୁଛନ୍ତି ଅରୁଣଙ୍କର ମୁଁ ଖାଲି କାଗଜ ତାକୁ ରଖେ ତାକୁ ଗାଳି ଦେଲା ପରେ ଜ୍ୟୋତି ହସ୍ପିଟାଲ ବାଲା ଗୋଟେ ଜରେକ୍ସ ବର୍ତ୍ତମାନ ପଠାଉଛି ମୋ ପାଖରେ ଆମର ଗୋଟେ ଅସୁବିଧା ହେଲା ତାଙ୍କ ଡ୍ରାଇଭର ଗୋଟେ ରଖୁଛି ତାଙ୍କ ଲୋକ ଯିଏ ଆସୁଛନ୍ତି ଏବଂ ମୋ ପାଖକୁ କିନ୍ତୁ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ମୋ ପାଖକୁ ଗୋଟେ ରେଗୁଲାର ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯେ କେଉଁଠି ପ୍ରମିସନ୍ ଭିତରେ ହେବ ଏମାନେ ଡିକ୍ଲାରେସନ୍ ଦେଇଛନ୍ତି
ମୃତ୍ୟୁ ଦୁଆରରେ ହବ ସେ ତାଙ୍କଟା ବି ରଖିଛି ମୁଁ ସେଇଟା ଆସିକି ଗୋଟେ ହେଇଛି ଆମ ପାଇଁ ସାବାସି ନେଉଛନ୍ତି କି ସୁରସୁରରେ ସେଠି ଚାଲିଛି ସତ୍କାର ଆଜ୍ଞା ସାବାସି ନେଉଛନ୍ତି ତମେ ଯେତେଟା ଆପଣ ଡାକି ଦେଉଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି ବାଲେଶ୍ୱର ତ ଭାତ ହାଣ୍ଡିରୁ ଗୋଟିଏ ଭାତ ସତ ଥିଲେ ସାଂଘାତିକ ରାଜ୍ୟର ବିଭିନ୍ନ ସ୍ଥାନରୁ କୋଭିଡ ମୃତ୍ୟୁ ସଂଖ୍ୟା ଚାପିବାର ଅଭିଯୋଗ ବି ଆସିଛି ଭୁବନେଶ୍ୱର ସତ୍ୟନଗରରେ ବି ଯେତିକି ପଡ଼ା ଯାଉଛି ତାଠାରୁ ଯଥେଷ୍ଟ କମ୍ ସଂଖ୍ୟା ଦର୍ଶାଯାଉଥିବାର ଅଭିଯୋଗ ବି ସାମ୍ନାକୁ ଆସିଥିଲା ଏବେ ବଡ଼ ପ୍ରଶ୍ନ କାହିଁକି ଏ ସଂଖ୍ୟାର ଖେଳ କାହିଁକି କୋଭିଡ ମୃତ୍ୟୁ ସଂଖ୍ୟାକୁ କମ୍ ଦର୍ଶାଉଛନ୍ତି ସରକାର ମୃତ୍ୟୁ ହାର କମ୍ ଦର୍ଶାଇ ବାହାବା ନେବାର ଏ ପ୍ରୟାସ କି ଉତ୍ତର ଦେବେ କି ସରକାର ଓ ପ୍ରଶାସନ ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଅନ୍ୟପଟେ ଶୀତଦିନେ ଭାରତରେ ଆହୁରି ମାରାତ୍ମକ ରୂପ ନେଇପାରେ କରୋନା ସଂକ୍ରମଣ କରୋନାର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି ଏନେଇ ଚେତାବନୀ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ବିକେ ପାଲ ଅବଶ୍ୟ ଗତ ତିନି ସପ୍ତାହ ଧରି ଦେଶରେ କରୋନା ସଂକ୍ରମଣ ଗ୍ରାଫ ଖସିବାରେ ଲାଗିଛି କିନ୍ତୁ ଶୀତ ବଢ଼ିବା ସହିତ ଏହା ପୁଣି ବଢ଼ିବାର ରହିଛି ଯଥେଷ୍ଟ ଆଶଙ୍କା ବିକେ ପାଲ ଦେଶରେ ମହାମାରୀ ମୁକାବିଲା ପାଇଁ ଗଠନ କରାଯାଇଥିବା ବିଶେଷଜ୍ଞ ପ୍ୟାନେଲର ମୁଖ୍ୟ ଅଛନ୍ତି ସେ କହିଛନ୍ତି ଯଦିଓ ଦେଶରେ କରୋନା ସଂକ୍ରମଣ ସ୍ଥିତି କିଛି ସୁଧୁରୁଛି ହେଲେ କରୋନା ବିରୁଦ୍ଧରେ ଲଢ଼େଇ ଆହୁରି ଅନେକ ଦିନ ଜାରି ରହିବ ଏପରିକି ଦେଶର 90% ଲୋକ ଏବେ ବି କରୋନା ସଂକ୍ରମଣ ଦୃଷ୍ଟିରୁ ସମ୍ବେଦନଶୀଳ ଥିବା କହିଛନ୍ତି ନୀତି ଆୟୋଗ ସଦସ୍ୟ ଆଜିଠୁ ତିନି ଦିନ ଯାଏ ପ୍ରବଳ ବର୍ଷିବ ଲଘୁଚାପ ବର୍ଷାରେ ଭିଜିବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଆସନ୍ତାକାଲି ବେଳକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଏହାର ପ୍ରଭାବରେ ଆଜିଠୁ 21 ତାରିଖ ଯାଏ ତିନି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ମାଲକାନଗିରି କୋରାପୁଟ ରାୟଗଡ଼ା କନ୍ଧମାଳ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏହାଛଡ଼ା ଝଡ଼ ତୋଫାନ ସହ ବଜ୍ରପାତ ଆଶଙ୍କା ନେଇ 16 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ ଜଳସମ୍ପଦ ବିଭାଗ ସଜାଗ ରହିଛି ବଂଶଧରା ନାଗାବଳୀ ଏବଂ ଋଷିକୁଲ୍ୟା ଆଦି ନଦୀର ଜଳସ୍ତର ହ୍ରାସ କରାଯାଇଛି ଡ୍ୟାମ୍ରୁ ଜଳସ୍ତର 65-70 ଭିତରେ ରଖାଯାଇଛି ସେହିପରି ନଦୀବନ୍ଧ ଦୁର୍ବଳ ହେବା ସ୍ଥାନରେ ବାଲିବସ୍ତା ଏବଂ ବାଉଁଶ ରଖାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି ସେପଟେ ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ତିନି ଦିନ ଧରି ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଅଧିକ ବର୍ଷା ହୋଇପାରେ ଏନେଇ ସମ୍ଭାବ୍ୟ ବନ୍ୟାର ମୁକାବିଲା ଭଞ୍ଜନଗର ଏନ୍ଏସ୍ସି ପକ୍ଷରୁ ଆଜି ସହରର ଲୋହରାଖଣ୍ଡି ନଦୀ କୁଳିଆବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି ୱାର୍ଡ ନମ୍ବର 5, 15, 7, 8, 9 ନଈକୁଳିଆ ଲୋକମାନଙ୍କୁ ସତର୍କ ରହିବା ସହିତ ନିଜ ନିଜର ଗୃହପାଳିତ ପଶୁମାନଙ୍କୁ ବାହାରକୁ ନ ଛାଡ଼ିବାକୁ କୁହାଯାଇଛି ଏଥିସହିତ ପ୍ରଶାସନକୁ ସହଯୋଗ କରିବାକୁ ଏନ୍ଏସ୍ସି ପକ୍ଷରୁ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି ଅପରପକ୍ଷରେ ସମ୍ଭାବ୍ୟ ଲଘୁଚାପ ଫଳରେ ହେବାକୁ ଥିବା ବର୍ଷାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଜଳସମ୍ପଦ ବିଭାଗ ଜୋନ୍ ଅଧୀନରେ ଥିବା ଭଞ୍ଜନଗର ସୁରଡ଼ା ଡହ ଏବଂ ଭାଡ଼ୁଆ ଜଳଭଣ୍ଡାରରୁ ଜଳ ଧାରଣ କ୍ଷମତାଠାରୁ 75% କମାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଜଳଭଣ୍ଡାର ପାଣିକୁ ବିଭିନ୍ନ କେନାଲ ଏବଂ ସ୍ପେଶାଲ ୱେଲ୍ ମାଧ୍ୟମରେ ନଦୀଗୁଡ଼ିକୁ ଛଡ଼ାଯାଇଥିବା ସୂଚନା ମିଳିଛି ତ୍ରିତୋଳ ଉପନିର୍ବାଚନର ତାତି ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ଗାଡ଼ି ଭଙ୍ଗାରୁଜା ତ୍ରିତୋଳ ଆନନ୍ଦ ମଣ୍ଡପ ବିଜେପି ନିର୍ବାଚନ କାର୍ଯ୍ୟାଳୟ ସମ୍ମୁଖରେ ଅସାମାଜିକ ଯୁବକଙ୍କ ଆତଙ୍କରାତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଜେପି ନେତାଙ୍କ ଗାଡ଼ି ଭଙ୍ଗାରୁଜା କଲେ ଦୁର୍ବୃତ୍ତ ତ୍ରିତୋଳ ଥାନାରେ ଅଭିଯୋଗ ପରେ ବି ଅଭିଯୁକ୍ତ ଚମ୍ପଟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଆକ୍ରମଣ ପଛରେ ଶାସକ ଦଳର ହାତ ଥିବା ସନ୍ଦେହ କରାଯାଉଛି
ବଡ଼ ଧରଣର ଅପରାଧ ପାଇଁ ମାରଣାସ୍ତ୍ର ସହ ଯୋଜନା କରୁଥିବା ବେଳେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ରାଉରକେଲା ପୋଲିସ। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଟ୍ରାଫିକ୍ ଗେଟ୍ ପାର୍କିଂ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସଦଳ ବଳେ ପହଞ୍ଚି ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରୁଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗଣ ହାସନପୁର ନାଲା ରୋଡ୍ର ମହମ୍ମଦ ଦାସିନ ଓରଫ କୁଶର, ସୋହାଇବ ଅଖତାର ଏବଂ ମହମ୍ମଦ ନସିମ। ସେମାନଙ୍କଠାରୁ ଗୋଟିଏ ସିଙ୍ଗଲ ସେଟ୍ ଦେଶୀ ପିସ୍ତଲ ଏବଂ ଏକ ଜୀବନ୍ତ ଗୁଳି ଜବତ ହୋଇଛି। ମହମ୍ମଦ ଦାନିସ ଜଣେ ପୁରୁଣା ଦୁର୍ଦ୍ଦାନ୍ତ ଅପରାଧୀ, ତା ବିରୋଧରେ ଅନେକ ମାମଲା ରହିଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଗୁଣପୁର ଓକିଲଗୁଡ଼ା ପଥର ଦାନରେ ବିସ୍ଫୋରଣ ଘଟି ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। କର୍ଷଟି ବେଆଇନ ଭାବେ ଚାଲୁଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ରସର ଅପରେଟରଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହାର ମାଲିକ ଫେରାର ଅଛି। ଅନ୍ୟପକ୍ଷରେ ସ୍ଥାନୀୟ ତହସିଲଦାର, ରାଜସ୍ୱ ନିରୀକ୍ଷକ ସହକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଦୀର୍ଘ 20 ବର୍ଷ ଧରି ବିନା ଅନୁମତି ଏବଂ ପରିବେଶ ମଞ୍ଜୁରୀରେ ଏଠାରେ ପଥର ଖାଦାନ ବିସ୍ଫୋରଣ କିପରି ଚାଲୁଥିଲା, ପ୍ରଶାସନ ଏବଂ ପୋଲିସ ଏହା ସହିତ ଜଙ୍ଗଲ ପରିବେଶ ବିଭାଗ କିପରି ଚୁପଚାପ ବସି ରହିଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୁଜୁମରାରେ ଯୁବକଙ୍କୁ ଗଳା କାଟି ଜଙ୍ଗଲରେ ଫିଙ୍ଗିଦେବା ଘଟଣାରେ ବାର୍ ଗିରଫ। ବାନ୍ଦେର ସଂରକ୍ଷିତ ଜଙ୍ଗଲରୁ ଗତ ଶୁକ୍ରବାର ଧଦୋଲା ମୁଣ୍ଡା ଗାଁର ନିଲମ୍ବନ ବଞ୍ଚରଙ୍କ ଗଳା କଟା ଶବ ଉଦ୍ଧାର ହୋଇଥିଲା। ତେବେ ଜଙ୍ଗଲରେ ବେଆଇନ ଭାବେ ବନ୍ୟଜନ୍ତୁଙ୍କ ଶିକାର ପାଇଁ ଶିକାର ବିଛାଯାଇଥିବା ତାର ସଂସ୍ପର୍ଶରେ ଆସିଥିଲେ ଯୁବକ। ଏହାକୁ ଲୁଚାଇବାକୁ ଯାଇ ଶିକାରୀମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ଜଙ୍ଗଲରେ ଫିଙ୍ଗି ଦେଇଥିବା ସୂଚନା ନେଇ ଜୁଜୁମରା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣା ତଦନ୍ତ କରି ବ୍ରାହ୍ମଣୀପାଲିର ଗାଁର 12 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ମାନବିକତା ଦେଖାଇଲେ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜାତୀୟ ରାଜପଥ କୋଳରୁ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ ସଦସ୍ୟ। ବ୍ୟକ୍ତି ଜଣଙ୍କର ହାତରେ ପୋକ ସାଲୁବାଲୁ ହେଉଥିବା ବେଳେ ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧି ଜାତୀୟ ରାଜପଥ ରାସ୍ତା କଡ଼ରେ ରାତିରେ ପଡ଼ିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ତାଙ୍କୁ ପ୍ରଥମେ ସଫା କରି ଗାଧୋଇ ଦେଇଥିଲେ। ପରେ ଖୋର୍ଦ୍ଧା ହସ୍ପିଟାଲରେ ଉକ୍ତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଏହି ସମୟରେ ଟାଙ୍ଗୀ ପୋଲିସ ମଧ୍ୟ ପହଞ୍ଚି ସହଯୋଗ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଜାତୀୟ ରାଜଧାନୀର ବାୟୁ ଗୁଣବତ୍ତା ଖରାପ ହୋଇଯାଇଥିବାରୁ ଦିଲ୍ଲୀ ଉପରେ ଘନ କୁହୁଡ଼ି ଲାଗି ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଆଇଟିଓ ଗାଜିପୁର ଏବଂ ଅର୍ଖ୍ୟାଡ୍ୟାମ୍ର ଭିଜୁଆଲ୍ ମଧ୍ୟ ଯାହା ସାମ୍ନାକୁ ଆସିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ ଅଛନ୍ତି। ଗଗନ, ଯଦି କହିବା କି ପ୍ରଦୂଷଣ କାରଣରୁ ଏଭଳି ହୋଇଛି, ନା ଅନ୍ୟପଟେ ଯଦି କହିବା କି ଯଦି ପ୍ରଦୂଷଣ କାରଣରୁ ଯଦି କହିବା ଏକ ପ୍ରକାର ଘନ କୁହୁଡ଼ି ପରିଲକ୍ଷିତ ହୋଇଛି ଦିଲ୍ଲୀରେ, ତେବେ ବିପଦରେ ଯଦି କହିବା ଯାତାୟାତରେ କିଛି ବାଧାପ୍ରାପ୍ତ ହୋଇଛି କି? ଦେଖନ୍ତୁ, ନିଶ୍ଚିତ ଭାବେ ବିସ୍ମି, ଇଏ ହେଉଛି ସିଧାସଳଖ ଯଦି ଦିଲ୍ଲୀ ପ୍ରଦୂଷଣ କଥା କହିବା, ଇଏ ହେଉଛି ଧୂଆଁ ଏବଂ ଧୂଳିର କୁହୁଡ଼ି। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ହିଁ ଦିଲ୍ଲୀରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବିଗତ ଦିନରେ ମଧ୍ୟ ଏମିତି ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ବାରମ୍ବାର ସୁପ୍ରିମକୋର୍ଟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନେକ ନିର୍ଦ୍ଦେଶନାମା ଦିଆଯାଉଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ କମିଟି ମଧ୍ୟ ଫର୍ମେସନ୍ ହେଉଛି ଏବଂ ଏ ବର୍ଷ ମଧ୍ୟ କମିଟି ଫର୍ମେସନ୍ ହୋଇସାରିଲାଣି, କିନ୍ତୁ କୌଣସି ନା କୌଣସି କାରଣରୁ ସ୍ଥିତିରେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, ରାଇସିନା ହିଲ୍ ମାତ୍ର ଏଇଠୁ ଯଦି କହିବେ 500ରୁ 700 ମିଟର ହେବ, ତାହା ସମ୍ପୂର୍ଣ୍ଣ ରୂପେ ଆଗରୁ ଦୃଶ୍ୟମାନ ହେଉଥିଲା। ଖାସ୍ କରି ଲକଡାଉନ୍ ପିରିୟଡ଼ରେ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଥିଲା। ଆପଣ ସିଧା ଚିତ୍ର ଦେଖୁଥିବେ, କୌଣସି ରାଇସିନା ହିଲ୍ର କୌଣସି ଅଂଶ ବି ଦେଖାଯାଉନାହିଁ। ପ୍ରେସିଡେଣ୍ଟ ହାଉସ୍ ସିଧା ଯଦି ଇଣ୍ଡିଆ ଗେଟ୍ରୁ କହିବେ 1 କିଲୋମିଟର ମାତ୍ର, ପ୍ରେସିଡେଣ୍ଟ ହାଉସ୍ ପୁରା ସିଧା ମଝିରେ ଯେକୌଣସି ସ୍ଥାନରେ ଆପଣ ରହିଲେ ଇଣ୍ଡିଆ ଗେଟ୍ ବି ଦେଖାଯାଉଥିଲା, ରାଇସିନା ହିଲ୍ ବି ଦେଖାଯାଉଥିଲା। ସାମ୍ନାରେ ମଧ୍ୟ ରହିଛି ହୋମ୍ ମିନିଷ୍ଟ୍ରି ରହିଛି, ଯଦି କହିବେ ଅର୍ଥ ମନ୍ତ୍ରାଳୟ ରହିଛି ଏବଂ ଫରେନ୍ ମିନିଷ୍ଟ୍ରି ମଧ୍ୟ ରହିଛି। କୌଣସି ଚିତ୍ର
ଦେଖାଯାଉ ନାହିଁ ଏବଂ ଗାଡ଼ିଗୁଡ଼ିକ ରହିଛି ମାତ୍ର 100 ମିଟର ଡିଷ୍ଟାନ୍ସରେ ହିଁ ସ୍ପଷ୍ଟ ଦେଖାଯାଉଛି। 100 ମିଟର ପରେ ଯଦି କହିବେ 100 ମିଟର ପରେ ମଣିଷ ରହିଛି କି ସେଟା ଗାଡ଼ି ରହିଛି କି କ'ଣ ଦୃଶ୍ୟମାନ ହେଉଛି ତା ପରିଲକ୍ଷିତ ହେଉନାହିଁ। ଯାହାଫଳରେ 2 ଦିନ ପୂର୍ବରୁ ମଧ୍ୟ ଏକ ଭୟଙ୍କର ଆକ୍ସିଡେଣ୍ଟ ହୋଇଥିଲା DND ଯାହାଫଳରେ 3 ଜଣଙ୍କ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। କେବଳ ପ୍ରତିବର୍ଷ ଯଦି ଦେଖିବେ ଅନେକ ଗୁଡ଼ିଏ ଯେଉଁ ହାଇୱେ ରହିଛି ସେଥିରେ ଦୃଷ୍ଟିଗୋଚର ନ ହେଉଥିବା ଦୃଷ୍ଟିରୁ ଅନେକ ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହୁଏ। ପଛରେ ମୋର ଇଣ୍ଡିଆ ଗେଟ୍ ରହିଛି, ଇଣ୍ଡିଆ ଗେଟ୍ରେ ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ନିରଜକୁ କହିବି ଦେଖେଇବେ ଇଣ୍ଡିଆ ଗେଟ୍ ଠାରୁ ମାତ୍ର 200 ମିଟର ମଧ୍ୟ ଦୂରରେ ମଧ୍ୟ ରହିଛି ଇଣ୍ଡିଆ ଗେଟ୍, ଦେଖାଯାଉ ନାହିଁ। ତା ପାଖରେ ୱାର୍ ମେମୋରିଆଲ୍ ରହିଛି, ୱାର୍ ମେମୋରିଆଲ୍ର ମଧ୍ୟ କୌଣସି ବି ଯେଉଁ ଫ୍ଲାଗ୍ ରହିଛି 3 ସେନାର ଫ୍ଲାଗ୍ ରହିଛି, ଫ୍ଲାଗ୍ ମଧ୍ୟ ଦୃଷ୍ଟିଗୋଚର ହେଉନାହିଁ। ତେଣୁ ଏଠାରୁ ଚିତ୍ର ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ବା କେଉଁଭଳି ସ୍ତରରେ ବର୍ତ୍ତମାନ ଦିଲ୍ଲୀରେ ପଲ୍ୟୁସନ୍ ରହିଛି। ଅନେକ ଗୁଡ଼ିଏ କାରଣ ଏଥିପାଇଁ ଦାୟୀ, ଖାସ୍ କରି ପଞ୍ଜାବ ଏବଂ ହରିୟାଣାରେ ଯେଉଁ ବର୍ତ୍ତମାନ ଚାଷ ହୋଇଛି, ଯେଉଁ ଗହମ କୁହନ୍ତୁ, ମକା କୁହନ୍ତୁ ବା ଧାନ କୁହନ୍ତୁ, ଅନେକ ଗୁଡ଼ିଏ ଯେଉଁ ଚାଷ ହୋଇଛି, ଯେଉଁ କୃଷକମାନେ ଚାଷ କରିଥିଲେ ସେମାନେ ତା'ର ଯେଉଁ ଅଂଶବିଶେଷ ବଳି ପଡ଼ୁଛି ଅମଳ ପରେ ତାକୁ ବର୍ତ୍ତମାନ ଜାଳି ଦେଇଛନ୍ତି। ଯାହାଫଳରେ ସେ ଯେଉଁ ପବନ ବହୁଛି ବର୍ତ୍ତମାନ ନର୍ଥ ୱେଷ୍ଟ ପବନ ବହୁଛି, ମାନେ ଉତ୍ତର ପଶ୍ଚିମ ଯେଉଁ ପବନଟି ଆସୁଛି, ଯାହାଫଳରେ ଦିଲ୍ଲୀରେ ଇଏ ଧୂଆଁର ଆସ୍ତରଣକୁ ବୃଦ୍ଧି କରୁଛି। ତେଣୁ ପାଣିପାଗ ବିଭାଗର ମଧ୍ୟ କହିବା କଥା, ଯାହା କଣ୍ଟ୍ରୋଲ ପଲ୍ୟୁସନ୍ ବୋର୍ଡ଼ର ମଧ୍ୟ କହିବା କଥା, ପ୍ରକାଶ ଜାଭେଡକର ଯିଏକି ରହିଛନ୍ତି ମନ୍ତ୍ରୀ ସିଏ ମଧ୍ୟ କହିଛନ୍ତି ଯେ ସ୍ଥିତିରେ ସୁଧାର ଆସିବ ନଭେମ୍ବର ପରେ। ପ୍ରତିବର୍ଷ ଅକ୍ଟୋବରରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତା ପାଇଁ କାହିଁକି ଷ୍ଟେପ୍ ନିଆଯାଉନାହିଁ, ଯେତେବେଳେ ସୁପ୍ରିମକୋର୍ଟ ପଚାରିଛନ୍ତି କ୍ୱେଶ୍ଚନ ସେତେବେଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡାଟା ରଖାଯାଇଛି, ଗୋଟେ ପ୍ରକାର ଦୋଷ ଲଦାଲଦି ସ୍ଥିତି କହିପାରିବା ହେଉଛି। କେନ୍ଦ୍ର ରାଜ୍ୟ ଉପରେ ଦାୟୀ କରୁଛନ୍ତି, ରାଜ୍ୟ କେନ୍ଦ୍ର ଉପରେ ଦାୟୀ କରୁଛନ୍ତି, କାହିଁକିନା ଦିଲ୍ଲୀରେ ଯଦି ଦେଖିବେ ବିଗତ ଦିନରେ ଯାହା କେନ୍ଦ୍ର ସରକାର କହୁଛନ୍ତି ଯେ କେଜରିୱାଲଙ୍କ ସରକାର ଆସିଲା ପରେ ଏନକ୍ରୁଚମେଣ୍ଟ ବୃଦ୍ଧି ହେବା ଲାଗିଛି ଏବଂ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଗୁଡ଼ିକ ହେଉଛି ସେଥିରେ ବା ଯେଉଁ ଧୂଳି କଣାଗୁଡ଼ିକ କିଭଳି ଭାବେ ଓପର ଏୟାରକୁ ନଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ନିଆଯାଉ ନାହିଁ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ପବନ ପଙ୍ଖା ଲଗାଯାଇଛି କିନ୍ତୁ ତା ସଫିସିଏଣ୍ଟ ହେଉନି, ଯେଉଁ ପବନ ପଙ୍ଖା ଗୁଡ଼ିକ ଲଗାଯାଇଛି ତା ଯେଉଁ ଏୟାର ଡଷ୍ଟ ଗୁଡ଼ିକ ଉଡ଼ୁଛି ଯେତେବେଳେ ତାକୁ ସଫିସିଏଣ୍ଟ ହେଉନି ତାକୁ ଟାଣିକି ଆଣିବା ପାଇଁ, ଯାହାଫଳରେ ବାୟୁମଣ୍ଡଳରେ ମଧ୍ୟ ଗୋଟେ ଧୂଳି କଣାର ଆସ୍ତରଣ ଦେଖିବାକୁ ମିଳୁଛି। ଏବଂ ପୂର୍ବ ବର୍ଷ ଯେଭଳି ଭାବେ ଆଖି ଜଳାପୋଡ଼ା କରୁଥିଲା ବର୍ତ୍ତମାନ ସେଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଯଦି ଦେଖିବେ ଆଖି ମଧ୍ୟ ଜଳାପୋଡ଼ା ହେଉଛି ଏବଂ ସବୁଠୁ ଗୋଟେ ଭଲ କଥା ଆମେ ବିସ୍ମୟ କହିପାରିବା, ପ୍ରତିବର୍ଷ ଲୋକଙ୍କୁ ଡକ୍ଟରମାନେ ବା ମନ୍ତ୍ରାଳୟ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ରିକ୍ୱେଷ୍ଟ କରାଯାଉଥିଲା ଯେ ସେମାନେ ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ ଯେହେତୁ ପଲ୍ୟୁସନ୍ର ମାତ୍ରା ଅଧିକ ରହିଛି, କିନ୍ତୁ ଏ ବର୍ଷ ଯେହେତୁ କରୋନା ମହାମାରୀର ଭୟବତା ରହିଛି ତେଣୁ ଲୋକ ଅଲରେଡ଼ି ମାସ୍କ ପିନ୍ଧୁଛନ୍ତି ଏବଂ ଯେତେବେଳେ ବାହାରକୁ ମଧ୍ୟ ଆସୁଛନ୍ତି ସେମାନେ ସିଧାସଳଖ କିଏ କପଡ଼ା ବାନ୍ଧିକି ଆସୁଛି ଏବଂ ଏଇ ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଖାଲି ରହିଛି କାହିଁକିନା ଲୋକ ଘରୁ ବାହାରକୁ ଆସୁନାହାନ୍ତି। ଯେଉଁମାନେ ଆସନ୍ତି ମର୍ଣ୍ଣିଂ ୱାକ୍ରେ ସେମାନେ ମଧ୍ୟ 9ଟା 10ଟା ପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତି କାହିଁକିନା ଇଏ ଗୋଟେ ଭଲ ଲୋକେସନ୍, ଦିଲ୍ଲୀର ସବୁଠୁ ବଡ଼ ଯଦି କୁହାଯାଏ ରାସ୍ତା ରହିଛି, ବ୍ୟାରିକେଡ୍ ଲାଗିଥାଏ, ଲୋକଙ୍କୁ ପ୍ରୋଟେକ୍ସନ୍ ମିଳେ ଭିତରେ ଏବଂ ଯେଉଁମାନେ ରହିଛନ୍ତି ଖାଦ୍ୟ ଅନେକ ବ୍ୟବସାୟୀ ମୁଁଫୁଲି ଠାରୁ ଆରମ୍ଭ କରିକି ଚଣା ବାଜରା ପର୍ଯ୍ୟନ୍ତ ବିକ୍ରି କରନ୍ତି ସେମାନଙ୍କର ବେପାର ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଅନେକ ଗୁଡ଼ିଏ କ୍ୟାମେରାକୁ ନେଇକି ବିଜନେସ୍ କରନ୍ତି, କିଛି କ୍ୟାମେରାମ୍ୟାନ୍ ଦେଖିପାରୁଥିବେ ସାଇଟ୍ରେ ରହିଛନ୍ତି ମଧ୍ୟ, ସେମାନେ ମଧ୍ୟ ସେମାନଙ୍କର ଭରଣପୋଷଣ ପାଇଁ ମଧ୍ୟ ଅନେକ ପ୍ରୋବ୍ଲେମ୍ ହେଉଛି କାହିଁକିନା ସଫିସିଏଣ୍ଟ ଯେହେତୁ ଆସୁନାହାନ୍ତି, ଯାତ୍ରୀ ଆସୁନାହାନ୍ତି ବା ପର୍ଯ୍ୟଟକ ଆସୁନାହାନ୍ତି, ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଆସୁନାହାନ୍ତି, ତେଣୁ ସେମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ସିଧା ଚିତ୍ର ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁମାନେ ଝାଡ଼ୁ ମାରୁଛନ୍ତି ଦେଖିପାରୁଥିବେ ବିସ୍ମି, ଝାଡ଼ୁ ମାରୁଛନ୍ତି, ପାଣି ସ୍ପ୍ରେ କରାହେଉନି। ଗୋଟେ ପୂର୍ବ ବର୍ଷ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଯେଉଁ ସ୍ଥାନରେ ବି ଦିଲ୍ଲୀରେ ସଫେଇ କାର୍ଯ୍ୟ କରାଯିବ ତାକୁ ପାଣି ସ୍ପ୍ରେ କରାହେଇକି କରାଯିବ, କେବଳ ଯେଉଁ ରହିଛି ଗଛ ଗୁଡ଼ିକରେ ସେଥିରେ ସ୍ପ୍ରେ କରାହେଉଛି। ଇଏ ମଧ୍ୟ ଗୋଟେ ମେଜର କାରଣ ନହେଲେ ମଧ୍ୟ ଗୋଟେ ମାଇନର କାରଣ ହୋଇପାରେ, ଯେଉଁ ଝାଡ଼ୁ ଯେତେବେଳେ ମରାହେଉଛି, ଯେଉଁ କଚା ରାସ୍ତା ଗୁଡ଼ିକ ରହିଛି, ଯେଉଁଠି ଧୂଳି ରାସ୍ତା ରହିଛି ସେଥିରେ ମଧ୍ୟ ଧୂଳି କଣା ଉଡ଼ୁଛି। ତେଣୁ ଅନେକ ଗୁଡ଼ିଏ ରିଜିନ୍ ରହିଛି, କନଷ୍ଟ୍ରକ୍ସନ୍ ୱାର୍କର ଧୂଳି ଏବଂ ପଞ୍ଜାବ ହରିୟାଣା ୟୁପିରେ ଯେଉଁ ଆଖୁ, ଖାସ୍ କରି ଆଖୁର ଯେଉଁ ବଳକା ଅଂଶ ରହୁଛି ତା ସରିବା ପାଇଁ ଅନେକ ସମୟ ଲାଗେ, ତେଣୁ ଚାଷୀମାନେ ବାଧ୍ୟ ହେଉଛନ୍ତି ଯେହେତୁ ରାଜ୍ୟ ସରକାର କିଣୁନାହାନ୍ତି ସେଗୁଡ଼ିକୁ, କାହିଁକିନା ଅନେକ ସମୟରେ କୁହାଯାଇଛି ଯେ ତାକୁ କିଣିକି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟରେ ଲଗାଇବେ, ସେ ୟୁପି ହୁଅନ୍ତୁ, ପଞ୍ଜାବ ହୁଅନ୍ତୁ, ହରିୟାଣା ହୁଅନ୍ତୁ, ସରକାର ଯେହେତୁ କିଣୁନାହାନ୍ତି ତେଣୁ ଚାଷୀମାନେ ବାଧ୍ୟ ହେଉଛନ୍ତି ତାକୁ ଜାଳିଦେବା ପାଇଁ ଏବଂ ତା'ର ସିଧାସଳଖ ପବନ ଆସୁଛି। ଏବଂ ଇଏ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ମିନିଷ୍ଟ୍ରିକୁ ଯେ ଦିଲ୍ଲୀରେ କାହିଁକି ପବନର ଫ୍ଲୋ ହେଉନାହିଁ, କାହିଁକିନା ଅକ୍ଟୋବର ମାସରେ ଯେଉଁ ପବନ ଆସେ ତା ହିମାଳୟ ପାଦଦେଶରୁ ହିଁ ପବନଟି ଆସେ, ଯାହାଫଳରେ ଦିଲ୍ଲୀରୁ ହିଁ ବାହାରକୁ ଯାଇପାରେନି, କାହିଁକିନା ଅନେକ ବଡ଼ ବଡ଼ ବିଲ୍ଡିଂ ରହିଛି ଯାହାଫଳରେ ପ୍ରଭାବିତ ହୁଏ ସିଧାସଳଖ, ଯେଉଁ ଏୟାର କ୍ୱାଲିଟି ଯେଉଁ ଖରାପ ହୋଇଯାଏ ତା ସିଧାସଳଖ ବହୁତ ଶୀଘ୍ର ବାହାର ରାଜ୍ୟକୁ ବା ଅନ୍ୟ ଆଡ଼କୁ ଯାଇପାରେ ନାହିଁ। ଏବଂ ଯେହେତୁ ପଶ୍ଚିମ ବଙ୍ଗୋପସାଗରରେ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି ତେଣୁ ଆଶାବାଦୀ ଅଛନ୍ତି ସ୍ଥିତିରେ ସୁଧାର ଆସିବ। ବିସ୍ମି
ନିହାତି ଭାବରେ ଯେହେତୁ ଯେଭଳି ଏସବୁ କାରଣ ପାଇଁ କେଉଁ ନା କେଉଁଠି ଆମେ ଯଦି କହିପାରିବା କି ଗଗନ କି ବାୟୁ ପ୍ରଦୂଷଣର କାରଣ ମଧ୍ୟ ଅଧିକା ହେଉଛି ଏବଂ ଦେଖାଯାଉ ଆଗାମୀ ଦିନରେ ଏନେଇ କ'ଣ ଅଧିକା ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଉ ତିନି ଦିନ ପରେ ଦୁର୍ଗା ପୂଜା ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ଏଥିପାଇଁ କାରିଗରମାନେ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିବା ବେଳେ ପ୍ରସ୍ତୁତି ଚାଲିଛି। ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି ସେପଟେ, କିନ୍ତୁ ଏଯାଏଁ ମୂର୍ତ୍ତି ଉଚ୍ଚତା ବିବାଦ ତୁଟି ନଥିବା ବେଳେ ବଡ଼ ମୂର୍ତ୍ତି ପ୍ରସ୍ତୁତି କରୁଥିବା କିଛି ପୂଜା ମଣ୍ଡପ ଏବେ ବି ଦ୍ୱନ୍ଦ୍ୱରେ ରହି ମୂର୍ତ୍ତିରେ ରଙ୍ଗ ଦେଇପାରୁନାହାନ୍ତି। ଆଜି ମୂର୍ତ୍ତି ଉଚ୍ଚତା ମାମଲାର ରାୟ ଶୁଣାଇବେ ହାଇକୋର୍ଟ। ତେବେ ଗତ 16 ତାରିଖରେ ଶୁଣାଣି ସମୟରେ ହାଇକୋର୍ଟରେ ଆବେଦନକାରୀମାନେ ନିଜର ଜବାବ ଦାଖଲ କରିଥିବା ବେଳେ ବଡ଼ ମୂର୍ତ୍ତି ଉଚ୍ଚତା ବାବଦରେ ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ 4 ଫୁଟରୁ ଅଧିକ ଥିବା 9 ପୂଜା ମଣ୍ଡପର ମୂର୍ତ୍ତିର ଆକାର ସ୍ଥିତି ସମ୍ପର୍କ ତଥ୍ୟ ଦାଖଲ ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁଣି ପଦରେ ପଡ଼ିଲା ରାଜ୍ୟ ସରକାରଙ୍କ ବିକାଶର ବାସ୍ତବତା। ଭଲ କରି ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 10ରୁ 12 ଜଣ ଲୋକ ଖଟିଆରେ ଜଣେ ଗର୍ଭବତୀ ମହିଳାଙ୍କୁ ଧରି ଭରା ନଦୀ ପାର ହେଉଛନ୍ତି। ପାଦେ ପାଦରେ ରହିଛି ବିପଦ, ତଥାପି ସମସ୍ତେ ନିରୁପାୟ। ହାତରେ ଧରିଥିବା ବାଡ଼ିରେ ଖାଲ ମାପି ପାଦ ପକାଉଛନ୍ତି ଲୋକେ। ଟିକିଏ ଗୋଡ଼ ଏପଟ ସେପଟ ହୋଇଗଲେ ଦୁର୍ଘଟଣା ନିଶ୍ଚିନ୍ତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣୀଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷି ବ୍ଲକର ଚାକିଡ଼ି ପଞ୍ଚାୟତର ଜାମତଳିଆ ଗ୍ରାମରୁ ଆସିଛି ଏହି ଦୃଶ୍ୟ। ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଏବଂ ସମ୍ପର୍କୀୟ ବୁଢ଼ା ବଳଙ୍ଗ ନଦୀ ଦେଇ ଖଟିଆରେ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ନେଇଛନ୍ତି, କିନ୍ତୁ ବିଳମ୍ବ ହେବା ଯୋଗୁଁ ମହିଳା ଜଣକ ଏକ ମୃତ ସନ୍ତାନକୁ ଜନ୍ମ ଦେଇଥିଲେ। ସେପଟେ ରାଜସ୍ୱ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳ ଲୋକଙ୍କ ଦୁଃଖରେ ଠିଆ ନ ହୋଇ ଉପନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାର ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ଜନନୀ ଯନ୍ତ୍ରଣାରେ ପୁଡ଼ୁନି ପୂର୍ଣ୍ଣଚ୍ଛେଦ? କେବେ ଜନନୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ? କେବେ ଏସବୁ ଗାଁକୁ ସଂଯୋଗ ହେବ ରାସ୍ତା? ମାଆକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାରଙ୍କ ଇଏ କିଭଳି ସମ୍ମାନ, ଯାହାର ଉତ୍ତର ନା ପ୍ରଶାସନ ନା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା କୋଡ଼ା ବ୍ଲକରେ ଏବେଠୁ ଥଣ୍ଡା ଅନୁଭୂତ ହେଲାଣି। ସକାଳୁ ସକାଳୁ ପୁରା ପରିବେଶ କୁହୁଡ଼ିମୟ ହୋଇଯାଇଥିବା ବେଳେ ବହୁତ ଥଣ୍ଡା ଲାଗୁଛି। ଲୋକମାନେ ମର୍ଣ୍ଣିଂ ୱାକ୍ରେ ବାହାରି ଥଣ୍ଡା ଏବଂ କୁହୁଡ଼ିର ମଜା ନେଉଥିବା ଦେଖିବାକୁ ମିଳିଛି। ଏବର୍ଷ ଶୀତ ଅଧିକା ମାତ୍ରାରେ ଅନୁଭୂତ ହେବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ବାଙ୍କୀର ଆରାଧ୍ୟା ଦେବୀ ମା' ଚର୍ଚିକା ପୀଠରେ ମୂଳା ଅଷ୍ଟମୀଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିନୀତି ଏବଂ ପରମ୍ପରା ଅନୁସାରେ ଚାଲିଛି ମାଙ୍କର 16ଶ ପୂଜାର ଉପଚାର ପୂଜା। କିନ୍ତୁ ଏବର୍ଷ ଅଧିମାସ ପଡ଼ିବା ହେତୁ 46 ଦିନ ପୂଜାର ରୀତିନୀତି କରାଯାଉଛି। ପ୍ରତ୍ୟେକ ଦିନ ସକାଳୁ ମହାନଦୀରୁ 108 ପବିତ୍ର ଜଳ ଆଣି ମାଙ୍କୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଥାଏ ମଙ୍ଗଳାରତି, ସୂର୍ଯ୍ୟପୂଜା ଏବଂ ଚଣ୍ଡୀପାଠ କରାଯାଇଥାଏ। ତେବେ କୋଭିଡ୍ କଟକଣା ହେତୁ ଭକ୍ତମାନଙ୍କୁ ମନ୍ଦିର ପରିସର ଭିତରକୁ ଅନୁମତି ମିଳୁନାହିଁ। ଅନ୍ୟପଟେ ଆଇପିଏଲ୍ରେ ନିଆରା ରେକର୍ଡ, 2 ସୁପର ଓଭରରେ ନିର୍ଣ୍ଣୟ ହେଲା ମ୍ୟାଚ୍ର ଫଳାଫଳ। ରବିବାର ଖେଳାଯାଇଥିବା 36ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା କିଙ୍ଗ୍ସ ଇଲେଭେନ୍ ପଞ୍ଜାବ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ଦଳ ପକ୍ଷରୁ କ୍ୱାଟିନ୍ ଡି କକ୍ ସର୍ବାଧିକ 53 ରନ୍ କରିଥିଲେ। ଜବାବରେ ପଞ୍ଜାବ ମଧ୍ୟ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ କେଏଲ୍ ରାହୁଲ ସର୍ବାଧିକ 77 ରନ୍ ସ୍କୋର କରିଥିଲେ। ଏହାପରେ ଖେଳାଯାଇଥିଲା ସୁପର ଓଭର ଡ୍ର ହେବା ପରେ ଦ୍ୱିତୀୟ ସୁପର ଓଭର ଖେଳାଯାଇଥିଲା ଏବଂ ଏଥିରେ ପଞ୍ଜାବ ବିଜୟ ଲାଭ କରିଥିଲା। ଅନ୍ୟପଟେ ମହାମାରୀ ସମୟରେ ଦିଲ୍ଲୀ ପୋଲିସର ମହାନତା, ରାଜଧାନୀ ଦିଲ୍ଲୀରେ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ପୋଲିସ କନଷ୍ଟେବଲ ନାଥ ସିଂ। ଏହି ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ ନେବାକୁ ସକ୍ଷମ ନଥିବା ବେଳେ ସେମାନଙ୍କୁ ସମୟ କୋଭିଡ୍ ଗାଇଡ୍ଲାଇନ୍ ସହ ପାଠ ପଢ଼ାଉଛନ୍ତି ନାଥ ସିଂ, ଯାହାକୁ ନେଇ ନାଥ ସିଂଙ୍କ ପାଇଁ ଏବେ ପ୍ରଶଂସାର ସୁଅ ଛୁଟୁଛି। କୋଭିଡ୍-19 ମହାମାରୀ ସମୟରେ ଦିଲ୍ଲୀ ପୋଲିସର ଉଦାରତା, ପୋଲିସ କନଷ୍ଟେବଲ ଥାନ ସିଂଙ୍କ ମହାନତାକୁ ନେଇ ସବୁଠି ଚର୍ଚ୍ଚା। ରାଜଧାନୀ ଦିଲ୍ଲୀରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି ପୋଲିସ କନଷ୍ଟେବଲ ଥାନ ସିଂ। ଦେଶବ୍ୟାପୀ ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ଅଫ୍ଲାଇନ୍ ମୋଡ୍ରେ ପୁଣି ଥରେ କ୍ଲାସ୍ ଆରମ୍ଭ କରିଛନ୍ତି ଥାନ ସିଂ, କାରଣ ଅଧିକାଂଶ ଛାତ୍ରଛାତ୍ରୀ ମୋବାଇଲ୍ ଫୋନ୍ କିଣିବାକୁ ସକ୍ଷମ ନଥିଲେ।
ରେଡ୍ଫୋର୍ଟ ପାର୍କିଂ ସାଇ ମନ୍ଦିର ପରିସରରେ କ୍ଲାସ୍ ନେଇଛନ୍ତି ଏହି ପୋଲିସ ଅଧିକାରୀ। କିନ୍ତୁ ଲକ୍ଡାଉନ୍ କାରଣରୁ କନଷ୍ଟେବଲ ଥାନ୍ସିଂଙ୍କୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥିଲା। ଥାନ୍ସିଂଙ୍କ କ୍ଲାସ୍ରେ ପଢ଼ୁଥିବା ଅଧିକାଂଶ ଛାତ୍ରଛାତ୍ରୀ ପାଖାପାଖି ଅଞ୍ଚଳରେ ରହୁଥିବା ଶ୍ରମିକମାନଙ୍କର ପିଲା, ତେଣୁ ଅନ୍ଲାଇନ୍ କ୍ଲାସ୍ ପାଇଁ ସେମାନେ ଗ୍ୟାଜେଟ୍ କିଣିପାରିନଥିଲେ। ତେଣୁ ଏହି ପୋଲିସ ଅଧିକାରୀ ସେହି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ଦାୟିତ୍ୱ ନିଜ ହାତକୁ ନେଇଥିଲେ। ୟେ ମୈନେ ଗରିବୋଁ କେ ଲିଏ ପାଠଶାଳା ବହୁତ ପହଲେ ସେ ବନା ରଖି ହୈ ଔର ମୈଁ ଇସେ ପହଲେ ଭି କାଫି ଟାଇମ୍ ସେ ଚଲା ରହା ହୁଁ ଔର ଭଗବାନ କି ଦୁଆ ସେ ଚଲ ରହି ହୈ। ବୀଚ ମେଁ ୟେ କରୋନା କାଲ କେ ଟାଇମ୍ ମେଁ ଇନ ଲୋଗୋଁ କୋ ୟେ ସବ ଚିଜେ ମୈନେ ବନ୍ଦ କର ଦି ଥି ଔର ବାଦ ମେଁ ଦେଖା କେ ଲୋଗୋଁ କେ ପାସ ଅବ ଜୈସେ କି କଇ ଲୋଗୋଁ କେ ପାସ ତୋ ଲ୍ୟାପଟପ ହୈ, ଅନଲାଇନ କ୍ଲାସେ ହୋ ରହି ହୈ, ଇନ ବଚ୍ଚୋଁ କେ ପାସ ନା ହି କୋଇ ଅନଲାଇନ କ୍ଲାସ କରନେ କା ଜରିଆ ହୈ। ତୋ ମୈନେ ସୋଚା କୁଛ ନା କୁଛ ଇନ ବଚ୍ଚୋଁ କେ ଲିଏ କିଆ ଯାଏ ଜିସେ କି ବଚ୍ଚେ କୋ ବଚ୍ଚୋଁ କୋ ଅପନା ଦିମାଗ କହିଁ ଭଟକେ ନା, ଜିସେ କି ବଚ୍ଚେ ଆରାମ ସେ ସୁଚାରୁ ରୂପ ସେ ୟହାଁ ବୈଠ ସକେ। ଇସକେ ଲିଏ ମୈନେ ଇନକେ ଲିଏ ଗୋଲେ ବନାଏ ଔର ସାନିଟାଇଜର ଔର ମାସ୍କ କି ବ୍ୟବସ୍ଥା କରାଇ ଜିସେ କି ବଚ୍ଚେ ପଢ଼ ସକେ ଔର ଆରାମ ସେ ପଢ଼ ସକେ। ଔର ଇସକେ ଲିଏ ମୁଝେ ଯୋ ଜଗା ଥି ଓ ଜଗା ମେରେ ପାସ ପହଲେ ସେ ଉପଲବ୍ଧ ଥି, ସାଇ ବାବା କା ମନ୍ଦିର ହୈ ଔର ଭଗବାନ କି ଦୁଆ ସେ ବହୁତ ବଢ଼ିଆ ତରିକେ ସେ ବଚ୍ଚେ ପଢ଼ ରହେ ହୈ। ସବୁଠାରୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସମସ୍ତ ପ୍ରୋଟୋକଲ ଗୁଡ଼ିକର ଅନୁସରଣ କରି ଥାନ୍ସିଂ ଏହି କ୍ଲାସ ଗୁଡ଼ିକୁ ପରିଚାଳନା କରୁଛନ୍ତି। ଥାନ୍ସିଂ ପିଲାମାନଙ୍କୁ ମହାମାରୀ ସମୟରେ ସ୍ୱଚ୍ଛତାର ଶିକ୍ଷା ମଧ୍ୟ ଦେଉଛନ୍ତି। କେବଳ ଏତିକି ନୁହେଁ, ଥାନ୍ସିଂ ପିଲାମାନଙ୍କୁ ସାନିଟାଇଜର ମାସ୍କ ମଧ୍ୟ ଯୋଗାଇ ଦେଉଛନ୍ତି ଆଉ ସାମାଜିକ ଦୂରତା ପାଳନ ପୂର୍ବକ ଶିକ୍ଷାଦାନ କରୁଛନ୍ତି। ତେବେ କନଷ୍ଟେବଲ ଥାନ୍ସିଂଙ୍କ ଏଭଳି ଉଦାରତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ସମସ୍ତ ରାଜ୍ୟ ଦେଶ ଦୁନିଆ ତମାମ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ। ନମସ୍କାର।